ଗୁଜରାଟର ସୁରତରେ ଓଡ଼ିଆ ନାବାଳିକାଙ୍କୁ ନିର୍ମମ ହତ୍ୟା। ପୈତୃକ ଗାଁ ଗଞ୍ଜାମ ଜଗନ୍ନାଥ ପ୍ରସାଦ ପଟଧରା ଗାଁରେ ଶୋକର ଛାୟା। ପଟଧରା ଗାଁର ଶିବରାମ ସ୍ୱାଇଁ ଦୀର୍ଘ ବର୍ଷ ହେଲା ନିଜ ପରିବାର ସହିତ ସୁରତରେ ରହିବା ସହ ସୂତାକଳରେ କାମ କରିଆସୁଥିଲେ। ଗତକାଲି କାମ ସାରି ଘରକୁ ଫେରିବା ବେଳେ 7 ବର୍ଷର ସାନ ଝିଅକୁ ଘରେ ନ ପାଇବାରୁ ବହୁଆଡ଼େ ଖୋଜାଖୋଜି କରିଥିଲେ। ଶେଷରେ ଝିଅର ପତା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା। ପୋଲିସ ଘଟଣାର ତଦନ୍ତ କରିବା ସମୟରେ ଏକ ବନ୍ଦ କୋଠରୀରେ ଖଟ ଉପରେ ଅଖା ବନ୍ଧା ହୋଇ ଅବସ୍ଥାରେ ଝିଅର ମୃତଦେହ ମିଳିଥିଲା। ଶିବରାମ ରହୁଥିବା ଭଡ଼ାଘର ନିକଟରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘର ମାଲିକ ନାବାଳିକାଙ୍କୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପରେ ଅଭିଯୁକ୍ତ ମୁକେଶ ପ୍ରଜାପତିଙ୍କୁ ଧରିବାରେ ସକ୍ଷମ ହୋଇଛି। ଅନ୍ୟପଟେ ପୈତୃକ ଗାଁରେ ହତ୍ୟା ଖବର ପ୍ରସାରିତ ହେବା ପରେ ଶୋକାକୁଳ ପରିବେଶ ଲାଗି ରହିଛି। ଗଞ୍ଜାମରୁ ଅକ୍ଷୟ କୁମାର ପଟ୍ଟନାୟକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କି ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର 9:00।